ସମସ୍ତଙ୍କୁ ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମ ଘରେ ବସୁନ୍ଧରା ପୂଜା ହେଇଛି, ଯେଉଁଟାକି ପ୍ରାୟ ସବୁ ଓଡ଼ିଆଙ୍କ ଘରେ ନିହାତି ଭାବରେ ହେଇଥିବ। ଏଇଟା ହେଉଛି ଆମ ଘରର ତୁଳସୀ ଗଛ, ଯେଉଁଟାକି ବାହାରେ ଲଗା ହେଇଛି। ମାନେ କାରଣ ତୁଳସୀ ଗଛ ଯେହେତୁ ଶୁଭ, ଦେଖିକି ବସିଲେ ଶୁଭ ହୁଏ, ତେଣୁ ଘର ବାହାରେ ହିଁ ପ୍ରାୟତଃ ଥାଏ ସମସ୍ତଙ୍କର, ନହେଲେ ମୋ ଝିଅ ଗଣରେ ଥାଏ। ଆଉ ମା ଠେକିଟାକୁ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି। ତାପରେ ଏ ଛତୁଆ ଗଳା ଚାଲିଛି, କାରଣ ଓଡ଼ିଆ ନବବର୍ଷରେ ତ ଛତୁଆଟା ନିହାତି ହୁଏ ହିଁ ହୁଏ। ତାପରେ ଏଇଠୁ ଛତୁଆ ଖାଇବା ଷ୍ଟାର୍ଟ ହୁଏ। ତ ଛତୁଆରେ ଗୁଡ଼ ଆଉ କଦଳୀ ପକେଇକି କଲେ, ଆଉ ଦହି ବି ଦିଅନ୍ତି, କିନ୍ତୁ ମୋତେ ଦହି ମୁଁ ଖାଏନି ଏତେ ଛତୁଆରେ ଦହି, ସେ ପାଇଁ ଦିଆ ହେଇନି। ଏଇଟା ବାପା ତିଆରି କରୁଛନ୍ତି ମୋ ପାଇଁ। କଦଳୀ, ଗୁଡ଼ ଆଉ ଛତୁଆ, ତାପରେ ଟିକେ ପାଣି ମିଶାଇକି ବହଳିଆ ବହଳିଆ କଲେ ତ ଖାଇବା ପାଇଁ ଭଲ ଲାଗେ। ତାପରେ ଦେଖିପାରୁଥିବେ ପ୍ରସ୍ତୁତ ହେଇସାରିଲା ପରେ କେମିତି ଦେଖାହେଉଛି, ଡିଲିସିୟସ୍ ପୁରା। ତାପରେ ଏଇଟା ହେଲା ଆମ୍ବ ଛେଚା। ଏବେ ତ କଷି ଆମ୍ବ ଖାଇବା ପାଇଁ ବହୁତ ଭଲ ଲାଗେ। ଆମ୍ବ, ଅଦା ଆଉ କଞ୍ଚା ଲଙ୍କା, ଚିନି ଆଉ ଲୁଣ ଦେଇକି ଏଇଟା ଛେଚା ମା କରୁଛନ୍ତି। ଗ୍ରାଇଣ୍ଡରରେ କରିବାଠୁ ଶିଳରେ ଛେଚିକି କଲେ ଆହୁରି ମାନେ ଭଲ ଲାଗେ। ଗ୍ରାଇଣ୍ଡରରେ କରିଦେଇଥିଲେ ବି ପେଷ୍ଟ ହେଇଥାନ୍ତା, କିନ୍ତୁ ଶିଳର ଛେଚାର ମାନେ ତା'ର ଯେଉଁ ସ୍ୱାଦଟା ଆହୁରି ନିଆରା, ବହୁତ ଭଲ ଲାଗେ ଖାଇବା ପାଇଁ। ତମର ଆ ପୂର୍ବରୁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି ବୋଧେ ଯେ ପ୍ରାୟତଃ ଆମ ଘରେ ଶିଳରେ ହିଁ ମା ବାଟିକି ମସଲା ତିଆରି କରନ୍ତି। ଯଦି ଯେତେବେଳେ ବେଶୀ ମସଲା ହେଇଥାଏ ସେବେ ହିଁ ଗ୍ରାଇଣ୍ଡର ବ୍ୟବହାର କରନ୍ତି। ଦେଖିପାରୁଥିବେ କେତେ ସ୍ୱାଦିଷ୍ଟ ଦେଖାହେଉଛି ଆମ ଛେଚାଟା। ତ ଏଇଟା ଦିନବେଳେ ଆମ ଘରେ ଏଇ ଖାଇବାଟା ମାନେ ହେଇଥିଲା, ମାନେ ଆଳୁ ଝୋଳ, ଖେଚୁଡ଼ି ଆଉ କଦଳୀ ଭଜା, ବଡ଼ି, ଆଉ ସେ ଯେଉଁ ଆମ୍ବ ଛେଚାଟା ଦେଖେଇଲି ସେଇଟା ପୁରା ନଡ଼ିଆ ଫଡ଼ିଆ ଦେଇକି ପୁରା ବଢ଼ିଆ ସେ ତିଆରି କରିଥିଲେ ମା। ତ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଜି ଖାଇବା ତିଆରି ହେଇଛି ନୂଆବର୍ଷ ଉପଲକ୍ଷେ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲିବେନି, କାରଣ ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ଆଗ ଆପଣଙ୍କୁ ଜଣାପଡ଼ିବ। ତେବେ ରହିଲି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ନମସ୍କାର।